ଓଡ଼ିଆ ଘରର ସବୁଠାରୁ ଶ୍ରେଷ୍ଠ ପୂଜା ହେଉଛି ମାଣବସା। ଏହି ମାଣବସା ଗୁରୁବାର ପ୍ରାୟ ପ୍ରତ୍ୟେକ ଘରେ ପାଳନ ହୋଇଥାଏ। ମାଣବସାରେ ମା ଲକ୍ଷ୍ମୀଙ୍କୁ ପୂଜା କରି ଆବାହନ କରାଯାଇଥାଏ। ମାର୍ଗଶିର ମାସ ଗୁରୁବାରରେ ଏହି ମାଣବସା ଓଷା ପାଳନ ହୁଏ। ପ୍ରତିବର୍ଷ ନାରୀମାନେ ଖୁସି ମନରେ ଏହି ମାଣବସା ଗୁରୁବାର ପାଳନ କରିଥାନ୍ତି। ପ୍ରତିବର୍ଷ ମାଣବସା ଗୁରୁବାର 4 ପାଳି କିମ୍ବା 5 ପାଳି ପଡ଼େ। ମାଣବସା ଗୁରୁବାରରେ ଧାନକୁ ମାଙ୍କ ସ୍ୱରୂପ ବୋଲି ଆମେ ମାନିଥାଉ ଏବଂ ଏହି ଗୁରୁବାରରେ ମାଙ୍କର ଫଟୋ କିମ୍ବା ମୂର୍ତ୍ତିକୁ ପୂଜା କରାଯାଇ ନଥାଏ। କେବଳ ଧାନ ମେଣ୍ଟାକୁ ପୂଜା କରାଯାଇଥାଏ। ଗୁରୁବାର ଦିନରେ ଖଇ ଭାଜିବା, ଆମିଷ ଖାଇବା, ଚୁଟି କୁଣ୍ଡେଇବା, ଅନ୍ୟ ଘରେ ଖାଇବା, ଦ୍ୱାରବନ୍ଧ ଉପରେ ବସିବା, ଘର ଧୋଇବା, ଅଳନ୍ଧୁ ସଫା କରିବା, କଳି ଝଗଡ଼ା କରିବା, ମୁଣ୍ଡ ସଫା କରିବା, ଘରର ଝାଡ଼ୁକୁ ଅନ୍ୟକୁ ଦେବା ଉଚିତ ନୁହେଁ। ତା ସହିତ ଗୁରୁବାର ଦିନ ବାସି ଶେଯରେ ଶୋଇବା କିମ୍ବା ଦ୍ୱିପହର ସମୟରେ ଶୋଇ ରହିବା, ଚିରା ମଇଳା ଶାଢ଼ୀ ପିନ୍ଧିବା, ବାସି ଖାଦ୍ୟ ଖାଇବା ଖାଦ୍ୟ ବାହାରେ ଫିଙ୍ଗିବା, ପର ପୁରୁଷ ସହିତ କଥା ହେବା ଇତ୍ୟାଦି ଉଚିତ ନୁହେଁ। ଏହା କଲେ ଘର ଲକ୍ଷ୍ମୀ ମା ଛାଡ଼ି ଚାଲିଯାଆନ୍ତି। ଏହି ପବିତ୍ର ଗୁରୁବାର ପୂଜାରେ କଳା ରଙ୍ଗର ଶାଢ଼ୀ, ଚୁଡ଼ି, ଟିକିଲି ଇତ୍ୟାଦି ପିନ୍ଧିବା ଉଚିତ ନୁହେଁ ଏବଂ ଶରୀରରୁ କୌଣସି ସୁନା ଅଳଙ୍କାର ଉତାରିବା ମଧ୍ୟ ଉଚିତ ନୁହେଁ। ଏହାଦ୍ୱାରା ଲକ୍ଷ୍ମୀ ମା ଘର ଛାଡ଼ି ଚାଲିଯାଆନ୍ତି। ବୁଧବାର ଦିନ ମାଣବସା ପୂଜା ପାଇଁ ଅଧାରୁ ଅଧିକ କାମ ସରିଯାଇଥାଏ। ଗୁରୁବାରରେ କେବଳ ପ୍ରସାଦ ପ୍ରସ୍ତୁତି ଏବଂ ମାଣବସା ପୂଜା ହୋଇଥାଏ। ପ୍ରଥମାଷ୍ଟମୀରେ ନୂଆ ଧାନ, ବିରିରେ ପିଠା ହୋଇଥାଏ ଏବଂ ପ୍ରଭୁ ଜଗନ୍ନାଥ ପୋଢ଼ୁଆ ହୋଇଥାନ୍ତି। ସେଥିପାଇଁ ତା ପୂର୍ବରୁ ନୂଆ ଧାନ ଆଣି କେହି ମାଣ ବସାଇ ନଥାନ୍ତି ଏବଂ ଚିତା ମଧ୍ୟ ପକାଇ ନଥାନ୍ତି। ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ପୂଜା ଦେଖିବାକୁ ମିଳିଥାଏ। କେହି କେହି ମାଣବସା 4 ପାଳି ପୂଜା କରନ୍ତି, କେହି କେହି 3 ପାଳି ଏବଂ ଅନେକ ଘରେ କେବଳ ଗୋଟିଏ ପାଳି ମାଣବସା ପୂଜା ହୋଇଥାଏ। ଭଡ଼ା ଘରେ ମାଣ ବସାଇବା ଉଚିତ କି ନାହିଁ ଆସନ୍ତୁ ଏହି ବିଷୟରେ ଜାଣିବା। ପୂର୍ବରୁ ଲୋକମାନେ କୁହନ୍ତି କି ଯଦି ଭଡ଼ା ଘରେ ମାଣ ବସିବେ ତାହେଲେ ସେ ଘର ହେଉଛି ଅନ୍ୟ ଲୋକର। ମା ଲକ୍ଷ୍ମୀ ତାଙ୍କ ଘରକୁ ଚାଲିଯିବେ। କାରଣ ନିଜ ଘରେ ହିଁ ମାଣ ବସା ହୋଇଥାଏ। ଯେମିତି ମା ସବୁବେଳେ ଆମ ଘରେ ରହିବେ ସେଥିପାଇଁ ଏବଂ ମାଣ ବସାଇବା ପାଇଁ ଏକ ମାଣହାଣ୍ଡି ମଧ୍ୟ ରହିଥାଏ। ଯେଉଁ ମାଣହାଣ୍ଡିକୁ କେହି ମଧ୍ୟ ବର୍ଷ ସାରା ଛୁଇଁ ନଥାନ୍ତି। କେବଳ ମାଣବସାରେ ସେହି ହାଣ୍ଡି ବାହାରିଥାଏ। କିନ୍ତୁ ଭଡ଼ା ଘରେ ରହିଲେ ଯଦି ଘର ଚେଞ୍ଜ ହେବ ସେହି ମାଣହାଣ୍ଡି ଅନ୍ୟ ଘରକୁ ନେଇକି ଯିବାକୁ ହେବ। ମୋ ମତରେ ଯଦି ଆପଣ ଭଡ଼ା ଘରେ ରହୁଛନ୍ତି ମାଣବସାରେ ଆପଣଙ୍କ ଗାଁରେ ଯେଉଁଠି ମାଣ ଅଛନ୍ତି ସେଇଠି ଯାଇ ମାଣ ବସାଇବା ହିଁ ଉଚିତ। ତା ସହିତ ଯେଉଁମାନେ କେବଳ ଗୋଟିଏ ଭଡ଼ା ଘରେ ରହୁଛନ୍ତି ସେମାନେ ମଧ୍ୟ ମାଣ ବସାଇବା ପାଇଁ ଅନେକ ଅସୁବିଧା ହେଉଥିବ। ଗାଁରେ ମାଣ ବସାଇବା ସବୁଠାରୁ ଉଚିତ ଅଟେ। କିନ୍ତୁ କେବେ ମଧ୍ୟ ମାଙ୍କର ପୂଜା ବନ୍ଦ କରିବା ଉଚିତ ନୁହେଁ। ଗାଁରେ ମାଣ ବସାଇବା କଷ୍ଟ ହେଲେ ମଧ୍ୟ ଏହା ଉଚିତ ନିୟମ ଅଟେ। ପିଲାମାନେ ମଧ୍ୟ କିଛି ଶିଖିବେ। ମୁଁ ମୋର ମତ ଦେଲି, ବାକି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପୂଜା କରିପାରିବେ। ମାଣବସା ଗୁରୁବାରରେ ଆମିଷ, ପୋଡ଼ା, ପିତା, କଷା, ଲାଉ, ଛତୁ, କଇଁଥ, ପିଆଜ, ରସୁଣ ଇତ୍ୟାଦି ସେବନ କରିବା ଉଚିତ ନୁହେଁ। ସ୍ୱାମୀ ସ୍ତ୍ରୀ ସଙ୍ଗ କରିବା ବି ମଧ୍ୟ ଉଚିତ ନୁହେଁ। ଗୁରୁବାର ଦିନ ନାଲି ରଙ୍ଗର ଶାଢ଼ୀ, ଚୁଡ଼ି, ଅଳତା, ସିନ୍ଦୁର ଇତ୍ୟାଦି ନାରୀମାନେ ପିନ୍ଧିବା ଉଚିତ। ମାଙ୍କର ପୂଜା ହେଉଥିବାରୁ ନାରୀମାନଙ୍କୁ ସଜେଇ ହେବା ଉଚିତ। ଶରୀରରେ ଅଳଙ୍କାର ପିନ୍ଧିବା ଉଚିତ। ମଙ୍ଗଳସୂତ୍ର, ଝୁଣ୍ଟିଆ, ପାଉଁଜି, କାନଫୁଲ ଇତ୍ୟାଦି ପିନ୍ଧିବା ଉଚିତ। ମାଣବସାରେ ପୂଜା ହୋଇଥିବା ସମସ୍ତ ପ୍ରସାଦ ଘରେ ସମସ୍ତେ ଖାଇବା ଉଚିତ। ଅନ୍ୟ ଲୋକଙ୍କୁ କିମ୍ବା ବାହା ହୋଇଯାଇଥିବା ଝିଅକୁ ମଧ୍ୟ ଏହି ପ୍ରସାଦ ଦେବା ଉଚିତ ନୁହେଁ। ବୁଧବାର ଦିନ ମାଣ ଧୋଇ ଶୁଖାଇବା, ଘର ଦ୍ୱାର ଲିପାପୋଛା କରି ଝୋଟି ଚିତା ପକାଇବା, ପୂଜା ପାଇଁ ଆବଶ୍ୟକୀୟ ଜିନିଷକୁ ଯୋଗାଡ଼ି ଉଖୁଡ଼ା, ମାଣ, ସେର, ଖଟୁଲି, ପିଢ଼ାକୁ ମଧ୍ୟ ଚିତା ଦେବା, ଘରର କବାଟ
ଦ୍ୱାରବନ୍ଧରେ ଚିତା ପକାଇବା, ଧାନ ଖଳାରେ ଚିତା ପକାଇବା ଇତ୍ୟାଦି କାମ ହୋଇଥାଏ। ଠାକୁର ଘରେ ଦ୍ୱାରବନ୍ଧ କବାଟ, ମାଣ ସେର, ପିଢ଼ା ଖଟୁଲି, ଦାଣ୍ଡପଟ, ବାରିପଟ, ଧାନଖଳା, ଚଉରା ମୂଳରେ ଝୋଟି ଚିତା ପକାଯାଇଥାଏ। ମାଙ୍କର ପ୍ରିୟ ଲକ୍ଷ୍ମୀପାଦ, ପଦ୍ମଫୁଲ ଝୋଟି ଇତ୍ୟାଦି ଝୋଟି ପକାଇବା ଉଚିତ। ଧୁଆ ଲୁଗା ପିନ୍ଧି ମୁଣ୍ଡ ଧୋଇ ଗାଧୋଇ ଏହିସବୁ କାମ ଯେମିତିକି ଝୋଟି ପକାଇବା, ମାଣ ଧୋଇବା ଇତ୍ୟାଦି କାମ କରିବା ଉଚିତ। ପୂର୍ବ ପ୍ରସ୍ତୁତି ପାଇଁ ସୋରିଷ ଫୁଲ, ପଦ୍ମଫୁଲ, ଗେଣ୍ଡୁଫୁଲ, କଦଳୀପତ୍ର, ଆଖୁ, ମୂଳା, ଅଁଳା, ଧାନ ମାଟି, ଫଳ, ଦୁବ, ବରକୋଳି ପତ୍ର, ଆମ୍ବପତ୍ର ଇତ୍ୟାଦି ଯୋଗାଡ଼ି ରଖିବା ଉଚିତ। ଠାକୁରଙ୍କ ଘରେ ଲକ୍ଷ୍ମୀପାଦ, 16କୋଟି ପଦ୍ମଫୁଲ, ଗହଣା ସିନ୍ଦୁକ ଇତ୍ୟାଦି ଝୋଟି ଆଙ୍କିବା ଉଚିତ। ଶେଷ ଗୁରୁବାରରେ ମାଣ ବସାଇବା ଦ୍ୱାରା କିଛି କାରଣବଶତଃ ବସି ନପାରେ, ଯେମିତିକି ଛୁତକ କି ମୃତକ କିମ୍ବା ମାସିକ ଧର୍ମ ପାଇଁ ମାଣ ବସି ନପାରେ। ତୃତୀୟା ପାଳିରେ ମାଣ ବସାଇଦେବା ଉଚିତ। ଯେଉଁମାନେ ମାଣବସା ଓଷା କରୁନାହାନ୍ତି ସେମାନେ ଲକ୍ଷ୍ମୀଙ୍କ ମନ୍ଦିରରୁ ମାଙ୍କର ଗୁଆ, ଓଢ଼ଣି କିମ୍ବା ମାଙ୍କର ଅନ୍ୟ କିଛି ପୂଜା ଜିନିଷକୁ ଆଣି ନୂଆ ମାଣ ବସାଇ ପାରିବେ। ମାଣ ବସାଇବା ପାଇଁ ଧଳା ବସୁମତୀ ଧାନ, ଶାରଦା ଧାନ କିମ୍ବା ଦେଶୀ ଧାନର ଆବଶ୍ୟକତା ହୋଇଥାଏ। ଏହି ନୂଆ ଧାନର ଚାଉଳକୁ ବାଟି ଝୋଟି ଚିତା ପକାଯାଇଥାଏ। ମାଣବସାରେ 3 ଥର ଭୋଗ ଲାଗି ହୋଇଥାଏ। ସକାଳେ ଫଳମୂଳ ପଣା ଭୋଗ ଲାଗି ହୋଇଥାଏ। 10 ପ୍ରକାର ଫଳ ନଚେତ୍ 10ଟି ଫଳ ଏବଂ ପଣାରେ କଦଳୀ, ଛେନା, ନଡ଼ିଆ, ଗୁଡ଼ ଇତ୍ୟାଦି ପଡ଼ିଥାଏ। ଦ୍ୱିପହର ଭୋଗରେ ଦହି ପଖାଳ, ଶାଗ ଭଜା, ଖେଚୁଡ଼ି, ଡାଲମା, କ୍ଷୀରି, ବୁଢ଼ା ଚକୁଳି, ଅରୁଆ ଭାତ, ଡାଲମା, ଅଟକାଳି, ଛେନା, କ୍ଷୀରି, ଚିତଉ ଚକୁଳି ଇତ୍ୟାଦି। ସନ୍ଧ୍ୟା ସମୟରେ 10 ଗୋଟି ମଣ୍ଡା କିମ୍ବା 10 ପୁରଦିଆ ମଣ୍ଡା, ସୁଜି ପିଠା ମାଙ୍କ ପାଇଁ ପ୍ରସ୍ତୁତ ହୋଇ ଭୋଗ ଲାଗିଥାଏ। ତାଙ୍କ ପ୍ରସାଦ ଘିଅରେ ପ୍ରସ୍ତୁତ ହେବା ଉଚିତ। ମାଙ୍କ ପୂଜାରେ ପ୍ରଥମେ କଳସ ପୂଜା କରିବା ଉଚିତ। ଏହି ମାଣବସାରେ ମାଙ୍କର ମୂର୍ତ୍ତି କିମ୍ବା ଫଟୋକୁ ପୂଜା ନ ହୋଇ ଗୁଆ, ମାଣ, ଧାନ ମେଣ୍ଟାକୁ ପୂଜା କରାଯାଇଥାଏ।